କଟକରେ ଶତକ ମାରିଲା ପିଆଜ, ସପ୍ତାହକ ମଧ୍ୟରେ 50ରୁ ବଢି ପହଞ୍ଚିଲା 100 ଟଙ୍କାରେ। ହାଉଟି ଛାନିଆ ମୈତ୍ରୀ ଦୋକାନରେ ଭିଡ, ବ୍ୟବସାୟୀ କହିଲେ ବେଙ୍ଗାଲୁରୁ ଆମଦାନୀ ଯୋଗୁଁ ବଢୁଛି ଦର। दरदाम वृद्धि सह बेकारी और बेरोजगारी प्रसंगे गर्जिला कांग्रेस, राजधानी में विराट राली परे भारत बंचाओ समावेश, मनातर भूली गोटे मंच में सबू तुंग नेता एकाठी, राज्य और केन्द्र को कले टार्गेट। ମନ୍ଦିର ଭାଇରାଲ ଭିଡିଓର ଛାନବିନ, ଅତିରିକ୍ତ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ। ମହିଳା ଆଇଆଇସିଙ୍କ ସାମ୍ନାରେ ମହିଳା ଭକ୍ତଙ୍କୁ ପୁରୁଷ ପୋଲିସଙ୍କ ଠେଲାପେଲା ଭିଡିଓ ଭାଇରାଲ। ବିଶ୍ୱର ଶ୍ରେଷ୍ଠ 10 ଶିକ୍ଷାନୁଷ୍ଠାନ ମଧ୍ୟରେ ସ୍ଥାନ ପାଇବ ଉତ୍କଳ ବିଶ୍ୱବିଦ୍ୟାଳୟ। ପ୍ଲାଟିନମ୍ ଜୁବଲିରେ ଗୁରୁତ୍ୱାରୋପ କଲେ ମୁଖ୍ୟମନ୍ତ୍ରୀ, କହିଲେ ଗୁଣାତ୍ମକ ଶିକ୍ଷା ଓ ଗବେଷଣା ପାଇଁ ଭିତ୍ତିଭୂମିର ଉନ୍ନତି ଜରୁରୀ। 6 ସେଣ୍ଟର ଅଫ୍ ଏକ୍ସିଲେନ୍ସ ପାଇଁ 100 କୋଟି ଟଙ୍କା ମଞ୍ଜୁର। ଆବର୍ଜନା ମୁକ୍ତ ହେବ ପୁରୀ, ସଫେଇ ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ହସ୍ତାନ୍ତର। 500ରୁ 600 ଘର ପାଇଁ ଜଣେ ସ୍ୱେଚ୍ଛାସାଥୀଙ୍କୁ ନିଯୁକ୍ତି, 3000 ଘରର ଆବର୍ଜନା ପାଇଁ ଗୋଟିଏ କମ୍ପୋଷ୍ଟ ପ୍ଲାଣ୍ଟ। ନଭେମ୍ବର 26ରୁ ପୁନରୁଦ୍ଧାର, ବନ୍ଦ ରହିବ ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡ। ହଳଦିଆ ବଦଳ ଦେଇ ଯାତାୟତ ନିଷ୍ପତ୍ତିକୁ ଘରୋଇ ବସ୍ ମାଲିକ ସଂଘର ବିରୋଧ, ପିଟିଏ କର୍ତ୍ତୃପକ୍ଷ କହିଲେ ସୁରୁଖୁରୁରେ ବସ୍ ଚାଲିବାକୁ ବ୍ୟବସ୍ଥା। ଏବଂ ବାରବାଟୀରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ପ୍ରସ୍ତୁତି, ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ କଟକ ଡିସିପି। ଡିସେମ୍ବର 5ରୁ ଅନ୍ଲାଇନ୍, 19ରୁ ଅଫ୍ଲାଇନ୍ରେ ଟିକେଟ୍ ବିକ୍ରି, ଓ ସିଏ କହିଲା ଅପରିବର୍ତ୍ତିତ ରହିବ ଟିକେଟ୍ ଦର।